ସର ନିକଟ କୁଲ ହୃଦୟ ବାଟ ଜାନାଇ ନର୍କ ବାଟ ହେବୁ ଛଟ ପଟ ସମୟ ସର ନିକଟ କୁଲ ହୃଦୟ ବାଟ ଜାନାଇ ନର୍କ ବାଟ ହେବୁ ଛଟ ପଟ ଜୀବନ ପାଇବା ପାଇଁ ଯୀଶୁର ପାଖେ ଆଶା ଦାଇଁ ରଖିଛନ୍ତି ଅନନ୍ତ ଜୀବନ ବିଶ୍ୱାସୀ ଲୋକଙ୍କ ପାଇଁ ନୂଆ ଜୀବନ ପାଇବା ପାଇଁ ଯୀଶୁର ପାଖେ ଆଶା ଦାଇଁ ରଖିଛନ୍ତି ଅନନ୍ତ ଜୀବନ ବିଶ୍ୱାସୀ ଲୋକଙ୍କ ପାଇଁ ସମୟ ସର ନିକଟ କୁଲ ହୃଦୟ ବାଟ ଜାନାଇ ନର୍କ ବାଟ ହେବୁ ଛୋଟ ବଡ ଛୋଟ ଫଟୋ।